ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ହମଲା, ନେତୃତ୍ୱ ଉପରେ ପରୋକ୍ଷରେ ହମଲା, ମନ୍ତ୍ରୀଙ୍କ ଉପରେ ସିଧା ସିଧା ହମଲା କରିଛନ୍ତି ସେ। ସମ୍ପାଦକୀୟ ମାଧ୍ୟମରେ ବିଜେଡିକୁ ସିଧା ସିଧା ଆକ୍ରମଣ କରିଛନ୍ତି ବିଜେଡିର ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମଘରର ହାଲଚାଲ ଶୀର୍ଷକ ଲେଖାରେ ସୌମ୍ୟ ଖୋଲିଦେଇଛନ୍ତି ମମତା ହତ୍ୟାକାଣ୍ଡର ମହାଗୁମର। ରାଜ୍ୟ ସରକାରଙ୍କ ବିବାଦୀୟ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କୁ ମାଗିଲେ ସିଧା ସିଧା ଜବାବ। ବୃତ୍ତି ପାର୍ଟି ଓ ମାଟି ଶୀର୍ଷକ ଲେଖାରେ ଗୃହମନ୍ତ୍ରୀ ରାଜ୍ୟରେ କେମିତି ଅସୁରକ୍ଷିତ ସେ କଥା କହିଛନ୍ତି। ଏହା ସହ ମମତା ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଭୂମିକାକୁ ନେଇ ଖୋଲି ଦେଇଛନ୍ତି ପୋଲ। ଏହି ଆର୍ଟିକଲ ପରେ ଆଉ ଏବେ ବିଜେଡି ପାୱାର କରିଡରରେ ଝଡ଼ ସୃଷ୍ଟି ହୋଇଛି। ତେବେ ବିଜେଡିକୁ ସୌମ୍ୟଙ୍କ ଆର୍ଟିକିଲ ଆଟ୍ରାକ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମାଗିଲେ ସିଧାସିଧା ଜବାବ। ସମ୍ପାଦକୀୟରେ ସତ କହିଦେଲେ ସୌମ୍ୟ। ତେବେ ବୃତ୍ତି ପାର୍ଟି ଓ ମାଟି ଶୀର୍ଷକ ଲେଖାରେ ଗୃହମନ୍ତ୍ରୀଙ୍କୁ ସେ ସମାଲୋଚନା କରିଛନ୍ତି। ସୁରକ୍ଷିତ ନାହାନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ, ରାଜ୍ୟ କ୍ଷମତା। ମମତା ହତ୍ୟାକାଣ୍ଡ ଘଟଣାରେ ଦିବ୍ୟଶଙ୍କରଙ୍କ ଭୂମିକାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କୁ ମାଗିଛନ୍ତି ସିଧାସିଧା ଜବାବ।